ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୃତଃ ମନୁଷ୍ୟ। ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପୁରୁଷୋତ୍ତମ ଧାମରେ ଯେଉଁଭଳି ଭାବେ ଲୀଳା କରୁଛନ୍ତି, ସେ କଥାକୁ ଦେବତା ମାନେ ଜାଣିପାରନ୍ତି ନାହିଁ। ଆମ ମଣିମାଙ୍କର କଥା କଣ ଛୋଟିଆ କଥା? ତାଙ୍କ କଥା ଜାଣିବା କଣ ସହଜ କଥା? ବେଦରୁ ଉର୍ଦ୍ଧ୍ୱରେ ସେ। ଯେତିକି ଆମେ ଜାଣିଛେ, ଯେତିକି ପୁରାଣ ଶାସ୍ତ୍ରରେ ଅଛି, ସେତିକି ଆମେ ଜାଣୁଛେ। କିନ୍ତୁ ମହାପ୍ରଭୁଙ୍କର ଅନେକ ଲୀଳା ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ଦେବତା ମାନେ ଜାଣିପାରନ୍ତି ନାହିଁ, ଆମେ ସାଧାରଣ ମାନବ କେମିତି ଜାଣିବା? ତେଣୁ ମହାପ୍ରଭୁଙ୍କୁ କଣ ହେଇଛି ନା, ଏ ଯୋଉ ସ୍ନାନ କଲେ, ସ୍ନାନ ପରେ ଦେହ ଅସୁସ୍ଥ ହେଇଯାଇଛି। ଆମେମାନେ ଭାବୁଛେ, ମହାପ୍ରଭୁ ଅସୁସ୍ଥ କେମିତି ହେଲେ, ତାଙ୍କୁ କେମିତି ରୋଗ ହବ? ନାଇଁ ନାଇଁ, ସେ ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁ ଟିକେ ଲୀଳା କରନ୍ତି, ଲୀଳାମୟ, ଲୀଳା ଠାକୁର। ସେ ଭାରି ଲୀଳାକୁ ଭଲ ପାଆନ୍ତି ଆଜ୍ଞା। ତେଣୁ ସେ ଲୀଳା କରୁଛନ୍ତି, ଟିକେ ଲୀଳା ଟିକେ କଣ କରିଛନ୍ତି, ଅଭିନୟ ଟିକେ କରିଦେଇଛନ୍ତି, ଜରର ଅଭିନୟ। ସେ ଯାହା ବି ହଉ, ମହାପ୍ରଭୁଙ୍କର ଅସୁସ୍ଥ ଅଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନ ଯିବ, ଚତୁର୍ଥ ଦିନ ଯିବ, ପଞ୍ଚମ ଦିନରେ ମହାପ୍ରଭୁଙ୍କୁ ଆଜ୍ଞା ଫୁଲୁରି ତେଲ ଲାଗି ହେବ। ଫୁଲୁରି ତେଲ, ରାଶି ତେଲ, ଚୁଆ, ତା ସାଙ୍ଗରେ ଫୁଲ, ଚନ୍ଦନ, ଅଗୁର ଏସବୁ ପଡ଼ି ଗୋଟିଏ ମାଟି ତଳେ ମାଟି ପାତ୍ରରେ ଆଜ୍ଞା ପୋଡ଼ା ପୋତା ହେଇଥାଏ। ସେଇ ଯୋଉ ପୋତା ହେଇଥିବା ତେଲଟି ଗୋଟେ ବର୍ଷ ପରେ ବାହାରେ ଆଉ ମହାପ୍ରଭୁଙ୍କ ଶରୀରରେ ତାକୁ ଲେପନ କରାଯାଏ। ସେ ଗଲା ପଞ୍ଚମ ଦିନର କଥା। ଷଷ୍ଠ ଯିବ, ସପ୍ତମ ଯିବ, ଅଷ୍ଟମ ଯିବ, ନବମ ଯିବ, ଦଶମ ଦିନ। ଦଶମ ଦିନ ମହାପ୍ରଭୁ ଚକା ବିଜେ ହେବେ। ଦଶମୀ ତିଥିରେ ଚକା ବିଜେ। ଚକା ବିଜେ ହେଇ ସାରିବା ପରେ ମହାପ୍ରଭୁଙ୍କର ଏକାଦଶୀରେ ଦଶମୂଳ ମୋଦକ ଲାଗି ହୁଏ। କାହିଁକି ଲାଗି ହୁଏ ଦଶମୂଳ ମୋଦକ? କାହିଁକି ନା ମହାପ୍ରଭୁ ଅସୁସ୍ଥ ଥାଆନ୍ତି। ତାଙ୍କୁ ସୁସ୍ଥ ହେବା ପାଇଁ ହେଲେ କିଛି ମୋଦକର ଆବଶ୍ୟକ ପଡ଼େ। ମୋଦକ, ଆମେମାନେ ଦେହ ଖରାପ ହେଲେ ମେଡିସିନ ଦୋକାନକୁ ଯାଉଛେ କିମ୍ବା ଡାକ୍ତରଙ୍କ ପାଖକୁ ଯାଉଛେ ଆଉ ଔଷଧ ନେଇ ଆସୁଛେ, ଖାଉଛେ। ମହାପ୍ରଭୁଙ୍କର ସେମିତି ଡାକ୍ତର ଅଛନ୍ତି, ତାଙ୍କର କବିରାଜ ଅଛନ୍ତି ଆଜ୍ଞା। ତାଙ୍କର କବିରାଜ ଦଶମୂଳ ମୋଦକ ପ୍ରସ୍ତୁତ କରନ୍ତି। ଦଶମୂଳ ମୋଦକ ଗୋଟେ ମାସ ଆଗରୁ ଆଜ୍ଞା ସେମାନେ ସଂଗ୍ରହ କରନ୍ତି ଆଉ ଯଥା ବିଧିରେ ତାକୁ ଗୁଣ୍ଡ କରି, ଚୂର୍ଣ୍ଣ କରି, ତାକୁ ପାଗ କରି ରଖନ୍ତି। ଆଉ ଯେଉଁମାନେ ତିଆରି କରନ୍ତି ନା, ସେମାନେ ବହୁତ ଶୁଦ୍ଧପୂତ ଭାବରେ ରୁହନ୍ତି। ମହାପ୍ରଭୁଙ୍କର ସେବାୟତ, ବହୁତ ସେବାୟତ ଅଛନ୍ତି, ତା ଭିତରେ କବିରାଜ ବୈଦ୍ୟ ସେବାୟତ ଅନ୍ୟତମ। ବୈଦ୍ୟମାନେ ସେମାନେ ନିଜ ଅଗଣାକୁ ପରିଷ୍କାର ପରିଷ୍କୃତ କରି ଗୋଟିଏ ମାସ ଧରି ସଂଗ୍ରହ କରି ସେ ବସ୍ତୁକୁ ସବୁ ସେମାନେ ଦଶମୂଳ ମୋଦକ ତିଆରି କରିଥାନ୍ତି। ଦଶମୂଳ ମୋଦକ କହିଲେ ସେମାନେ ସଂଗ୍ରହ କରିଥିବା ଜିନିଷ ହେଉଛି ଶାଳପର୍ଣ୍ଣି, ଗମ୍ଭାରୀ, ଲବାଙ୍ଗକୁଳି, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଖଣିବଥୁ, ପଟଳି, ଅକରାନ୍ତି, ଗୋଖରା, ଲମ୍ବାଗତି ଇତ୍ୟାଦି ମହୌଷଧିକୁ ସେମାନେ ଶୁଖେଇ ଦିଅନ୍ତି। ଭଲ ଭାବେ ଶୁଖେଇକି ଗୁଣ୍ଡ କରିଦିଅନ୍ତି ଏବଂ ସେ ଚୂର୍ଣ୍ଣ ସାଙ୍ଗରେ କ'ଣ କରନ୍ତି ନା, ମହୁ, ଦେଶୀ ଗାଈ ଘିଅ, ଲହୁଣୀ, ଖୁଆ, ଏଇ ସର, ଏଇ ସବୁ ତା ସାଙ୍ଗରେ ମିଶ୍ରିତ କରିଦିଅନ୍ତି। ମଣିମା ଖାଇବେ, ସାଧାରଣ ଲୋକ ହେଇଛନ୍ତି, ମଣିମା ଖାଇବେ ନା। ତେଣୁ ମଣିମାଙ୍କ ପାଇଁ ବହୁତ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଥାଏ। ଲଡୁ ଆକୃତିର ସିଏ ରନ୍ଧା ହେଇ ବନା ହେଇଥାଏ। ତେଣୁ ତାକୁ କ'ଣ କରନ୍ତି? ମହାପ୍ରଭୁ ଖାଇ ଦିଅନ୍ତି। ମହାପ୍ରଭୁଙ୍କ ପାଖରେ ଲାଗି ହେଇଯାଏ। ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି। ମହାପ୍ରଭୁଙ୍କ ପାଖକୁ କେତେ ଦୂରରୁ ଲୋକମାନେ ସବୁ ଆଣିକିରି ଆସୁଛନ୍ତି, ପଣସ, ଫଳ, କଦଳୀ, ନଡ଼ିଆ। ମାନେ ମହାପ୍ରଭୁଙ୍କୁ ଭେଟି ଦେବା ପାଇଁ ଲୋକମାନଙ୍କର ମନରେ ଏତେ ବ୍ୟାକୁଳତା। ମହାପ୍ରଭୁଙ୍କ ଦେହ ଅସୁସ୍ଥ ହେଇଛି। ଆମ ଦେହରେ ଯଦି କାହାର ଦେହ ଖରାପ ହେଇଥାଏ, ବନ୍ଧୁବାନ୍ଧବ ମାନେ ଆସନ୍ତି ଦେଖିବାକୁ ଏବଂ ବହୁତ ଜିନିଷ ଆଣନ୍ତି, ସୁସ୍ଥ ହେବା ପାଇଁ ଖାଇବା ପାଇଁ ସବୁ ଦିଅନ୍ତି। ତେଣୁ ମହାପ୍ରଭୁଙ୍କ ପାଇଁ ବ୍ୟାକୁଳ ଭାବରେ ଆଜି ଆମର ଦେଉଳି ମଠରୁ ମଧ୍ୟ ଶଗଡ଼ ଶଗଡ଼ ଭାର ଯାଇଛି। ତାପରେ ଗଞ୍ଜାମରୁ ମଧ୍ୟ ଆସିଛନ୍ତି। କେତେ କୋଉ ଦୂରରୁ ସବୁ ମହାପ୍ରଭୁଙ୍କୁ ଆଣନ୍ତି। ଏ ଭକ୍ତ ବତ୍ସଳ ଭଗବାନ ପ୍ରଭୁ, ଭକ୍ତ ଭାବରେ ବନ୍ଧା। ତେଣୁ ଭକ୍ତ ପାଇଁ ସେ ନିଶ୍ଚିନ୍ତ ଭାବରେ ଦୌଡ଼ି ଆସନ୍ତି। ଏ ଭକ୍ତ ଆଜି ଆସିବନି? ଠାକୁର ଅସୁସ୍ଥ ହେଇଛନ୍ତି ପୁରା, ଠାକୁରଙ୍କୁ ଦେଖିବା ପାଇଁ ଆସୁଛି ମନରେ ବହୁତ ବ୍ୟାକୁଳତା ଆଣିକି। ମହାପ୍ରଭୁଙ୍କୁ ଟିକେ ଦେଖିବ, ଦର୍ଶନ କରିବ। ବର୍ତ୍ତମାନ ତ ପଟିଦିଅଁ ଦର୍ଶନ ହଉଛନ୍ତି, ଠାକୁର ଅଣସରରେ ରହିଛନ୍ତି, କିନ୍ତୁ ତଥାପି ଆଣିକିରି ତାଙ୍କୁ ସେବାୟତ ମାନଙ୍କୁ ଦେଇ, ଦଇତା ସେବାପତି ମାନଙ୍କୁ ଦେଇ ମନରେ ଆଶ୍ୱସ୍ତ ଲାଭ କରୁଛନ୍ତି ଭକ୍ତ। ତେଣୁ ମହାପ୍ରଭୁ ଭକ୍ତର ଅଧୀନ, ଭକ୍ତ ପାଇଁ କେତେ କଣ କରି ଯାଇଛନ୍ତି ଠାକୁର। ତେଣୁ ଆଜି ଏକାଦଶୀରେ ଦଶମୂଳ ମୋଦକ ମହାପ୍ରଭୁଙ୍କୁ ଲାଗି ହେଇଯାଇଛି। ଏକାଦଶୀ ଦିନ ରାଘବ ଦାସ ମଠରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 15 କିଲୋ ଚନ୍ଦନ କାଠ ଆସେ ଏବଂ ଘୋରା ହେଇ ମହାପ୍ରଭୁଙ୍କ ଦେହରେ ଲେପନ ଦିଆଯାଏ। ତାପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେଇଯିବେ, ଠାକୁର ସୁସ୍ଥ ହେଇଯିବେ, ତାପରେ ରଥଯାତ୍ରା ଆରମ୍ଭ। ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି କଥା ଆମେ କହିବା ପାଇଁ ଆମ ପାଖରେ ଶକ୍ତି ନାହିଁ। ତଥାପି ଯେତିକି ପୁରାଣ ଶାସ୍ତ୍ରରୁ ଆମେ ଗ୍ରହଣ କରୁଛେ ମହାପ୍ରଭୁଙ୍କ କଥା। ତେଣୁ ମହାପ୍ରଭୁଙ୍କର ଏଇଭଳି ଭାବରେ ଅନବସର ନୀତିରେ ଦଶମୂଳ ମୋଦକ ଏକାଦଶୀ ତିଥିରେ ଲାଗି ହେଉଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମହାପ୍ରଭୁ କିଭଳି ଭାବରେ ଆସି ଆମକୁ ନବଯୌବନ ଦର୍ଶନ ଦେଇ ତାପରେ ମହାପ୍ରଭୁ ରଥକୁ ଆସନ୍ତୁ, ସର୍ବସାଧାରଣ ଦର୍ଶନ ହବ, ମହାପ୍ରଭୁଙ୍କୁ ସମସ୍ତେ ଦେଖିବା। ଆଜି ରଥ ପଥ ସମସ୍ତେ ଚାହିଁ ବସିଛନ୍ତି, ମହାପ୍ରଭୁ କୋଉ ଦିନ ଆସିବେ ସୁସ୍ଥ ହେଇକି, ମହାପ୍ରଭୁଙ୍କର ଏଇ ସବୁ ରଥ ଆମେ ଦେଖିବା, ମହାପ୍ରଭୁଙ୍କ ଦର୍ଶନ କରିବା। ଯାହା ହଉ, ଏହି ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଯାହା କିଛି ଦଶମୂଳ ମୋଦକର ବିବରଣୀ ଦେଲୁ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ ଆଉ ଟିକେ ଭିଡ଼ିଓଟିକୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ। ଆଉ ଜୟ ଜଗନ୍ନାଥ ବୋଲି କମେଣ୍ଟ ନିଶ୍ଚିନ୍ତ ଲେଖିବେ ଆଜ୍ଞା, ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।